ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ମାଛର ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନେ ମାଛର ବହୁତ ପ୍ରକାର ରେସିପି ଖାଇଥିବେ। ଥରେ ଏହିପରି ଚଟପଟା ମାଛ ଟିକା ଘରେ ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ମୁଁ କେମିତି ପ୍ରସ୍ତୁତ କରୁଛି, ତା'ର ଟିପ୍ସ ଗୁଡ଼ିକୁ ଭଲସେ ଦେଖନ୍ତୁ। ଚାଲନ୍ତୁ, ମାଛର ଟିକା କେମିତି ପ୍ରସ୍ତୁତ କରିବା ଆପଣମାନଙ୍କୁ ମୁଁ ଦେଖିଦେଉଛି। ମାଛର ଟିକା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ବୋନଲେସ୍ ମାଛକୁ ନେଇଛି। ସେସବୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ମୁଁ ସେଥିରେ କିଛି ଦହି ନେଇଛି, 4ରୁ 5 ଚାମଚ ଦହି, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଓ ଚିକେନ୍ ମସଲା ଓ ଚାଟ୍ ମସଲା ଓ ଫାଳେ ଲେମ୍ବୁକୁ ନେଇଛି। ସେସବୁକୁ ନେଲା ପରେ ମୁଁ ଦହିରେ ସେସବୁ ସବୁ ମସଲାକୁ ଦେଇଦେଲି। ଦେଖନ୍ତୁ, ଦହିରେ ମୁଁ ଏବେ ସବୁ ଗୁଣ୍ଡ ମସଲାକୁ ଦେଇଦେଲି। ସେସବୁକୁ ଦେଲା ପରେ ମୁଁ ଦହି ସହିତ ସବୁକୁ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏବେ ଦହି ସହିତ ଭଲସେ ଗୋଳେଇ ଦେଉଛି। ଏବେ ସେଥିରେ ମୁଁ ଗୋଟିଏ ଚାମଚ ଅଦା ରସୁଣ ଛେଞ୍ଚାକୁ ଦେଲି। ଏବେ ସେସବୁକୁ ଦେଇ ମଧ୍ୟ ଭଲସେ ଗୋଳେଇ ଦେଲି। ଏବେ ଫାଳେ ମୁଁ ଲେମ୍ବୁ ନେଇଥିଲି, ତା'ର ରସକୁ ମଧ୍ୟ ସେଥିରେ ଦେଲି। ଆପଣମାନେ ଯଦି ଲେମ୍ବୁ ରସ ନାହିଁ, ଦହିର ରେ ବି କରିପାରିବେ। ଦେଖନ୍ତୁ, ଏବେ ଆଗରୁ କାଟି ରଖିଥିବା ମାଛ ଗୁଡ଼ିକ ମୁଁ ସେଥିରେ ଦେଲି। ଦେଖନ୍ତୁ, ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଭଲସେ ଗୋଳେଇ ସାରିଲା ପରେ ମୁଁ ସେଥିରେ କିଛି ସୋରିଷ ତେଲକୁ ଦେଲି। ତେଲ ଦେଲା ପରେ ମଧ୍ୟ ଭଲସେ ମୁଁ ଗୋଳେଇ ଦେଲି। ତେଲ ଦେଇ ଭଲସେ ଗୋଳିଲା ପରେ ମୁଁ କଭର୍ କରି ଗୋଟିଏ ଘଣ୍ଟା ମେରିନେଟ୍ ପାଇଁ ରଖିଦେଲି। ଆପଣମାନେ ନିଶ୍ଚିତ ମେରିନେଟ୍ କରି ରଖିବେ, ମାଛ ଟିକା ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏବେ ମୁଁ କଭର୍ କରି ଗୋଟିଏ ଘଣ୍ଟା ପାଇଁ ଛାଡ଼ିଦେଲି ରେଷ୍ଟ ପାଇଁ। ଏବେ ଗୋଟିଏ ଘଣ୍ଟା ପରେ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ସେସବୁକୁ ଭଲସେ ମେରିନେଟ୍ ହେଇସାରିଛି। ଏବେ ସେସବୁକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଗୋଟିଏ ଫ୍ରାଏ ପ୍ୟାନ୍ ନେଇଛି। ସେଥିରେ ମୁଁ କିଛି ସୋରିଷ ତେଲକୁ ଦେଲି। ସୋରିଷ ତେଲ ନିଶ୍ଚିତ କରିବେ, ବହୁତ ଟେଷ୍ଟି ଲାଗିବ। ଏବେ ମେରିନେଟ୍ କରି ରଖିଥିବା ମାଛ ଗୁଡ଼ିକ ସେସବୁକୁ ଗୋଟିଏ ଗୋଟିଏ କରି ଦେଲି। ଦେଖନ୍ତୁ, ମାଛ ଗୁଡ଼ିକ ଭଲସେ ଗୋଟିଏ ଗୋଟିଏ ଦେଲା ପରେ ଏବେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ମାଛ ପୋଡ଼ି ପୋଡ଼ି ହେବା ପାଇଁ ମୁଁ ଛାଡ଼ିବି। ହାଇରେ ଦେବେ ନାହିଁ, ମାଛ ପୋଡ଼ିଯିବ, ଟେଷ୍ଟି ଲାଗିବ ନାହିଁ। ସେଥିପାଇଁ ଲୋ ଫ୍ଲେମ୍ରେ ରଖିବେ। ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଏବେ ରଖିଥିଲି। ଗୋଟିଏ ପଟ ହେବା ପରେ ମୁଁ ଅନ୍ୟ ପଟକୁ ଲେଉଟେଇ ଦେଲି। ଏବେ ଅନ୍ୟ ପଟ ମଧ୍ୟ 3ରୁ 4 ମିନିଟ୍ ହେବା ପାଇଁ ଛାଡ଼ିବା। ସେହିପରି ସବୁ ମାଛ ଟିକା ଗୁଡ଼ିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ପ୍ରଥମ ମାଛ ଟିକା ପକାଇଥିଲି, ଏବେ ସେସବୁକୁ ଫ୍ରାଏ ହୋଇସାରିଛି। ସେହିପରି ମୁଁ ସେକେଣ୍ଡ ଥର ପକାଇଥିଲି, ସେହିସବୁ ପ୍ରସ୍ତୁତ ହୋଇସାରିଛି। ଏବେ ସେସବୁକୁ ମଧ୍ୟ କାଢ଼ି ରଖିବା। ଏହି ମାଛ ଟିକା ସସ୍ କିମ୍ବା ଚଟଣି ସହିତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସ